हेलो हाय फ्रेंड्स, जय जगन्नाथ। ब्लॉग तो बनिया टाइम मिलनी, दिन में ड्यूटी पड़गला तथा आज गोटे छटिया ब्लॉग कर देखेबी आपन को। आज घरे रही केते काम करुच्ची देखा। केते लुगा आज सफा हम रे बाप रे। आज एतिक लुगा सफा हम।
ବାଡ଼ ଭାଙ୍ଗି ଯାଇଛି ନା? ତାର ଆଜି ନୂଆ ବର୍ଷ ଆଉ ବାଡ଼ର। ଭାଉଜ କଂଗ୍ରାଚୁଲେସନ୍। ଭଲ ତ ସବୁ? ହଉ। ଆଉ କୁନି ପୁଅ କ'ଣ କରୁଛି? ଶୋଇପଡ଼ିଛି। ମୁଁ ଜାଣିଛି ଶଳା ବାଳୁଙ୍ଗା ଶଳା ମାଆକୁ ଯେଉଁ କଷ୍ଟ ଦେଇଛି। ମାଆକୁ ତ ସବୁ ପୁଅ କଷ୍ଟ ଦେବେ ଆଉ। ମାଆକୁ ସବୁ ସହିବାକୁ ପଡ଼ିବ। ହଁ। ଦେଖୁଥିବେ ତ ସମସ୍ତେ ଯେଝା ଯେଝା କାମ କରୁଛନ୍ତି ଗାଁ ଗାଁରେ। ଆଉ ଆମର ମୁଁ ଆଜି ଛୁଟିରେ ରହିକି ଘର କାମ କଲି, ଡ୍ରେସ୍ ସଫା କଲି। ଡ୍ରେସ୍ ସଫା କରିବା ପରେ ଭାତ ବି ବସେଇଲି, କାହିଁକିନା କେହି ନାହାନ୍ତି। ଭାତ ବସିଲା ପରେ ତାପରେ କୋବି ଆଳୁ କଟା ହେଇଛି, ରୋଷେଇ ହେବ, ଖାଇବା ଆଉ। ମୋ ସାଙ୍ଗର ନୂଆ ବାଡ଼ ହେଇଗଲା ଆଉ। ମୋ ସାଙ୍ଗର ନୂଆ ବାଡ଼ ହେଇଗଲା ଆଉ। ବରଫ ଛୁଇଁ ଲାଗିଛି ଗଛ ବୋଇତାଳୁ ଗଛଗୁଡ଼ା ଫୁଲ କେତେ ହେଇଛି। ୱାଓ। ନା